ରାଜ୍ୟରେ ଚିନ୍ତା ବଢ଼ାଇଲା ଜେଲ୍। ଖୋଦ ରାଜଧାନୀରେ ଥିବା ଝାରପଡ଼ା ଜେଲ୍ରେ ସ୍ଥିତି ସଙ୍ଗୀନ। ଜେଲ୍ରେ ଥିବା କଏଦୀମାନଙ୍କ ମଧ୍ୟରୁ 96 ଜଣଙ୍କ ଦେହରେ କରୋନା ଲକ୍ଷଣ। ଜେଲ୍ର ଅନ୍ତେବାସୀଙ୍କ ଶରୀରରେ କରୋନା ଲକ୍ଷଣ ପରେ ଏବେ ଜେଲ୍ ବିଭାଗ ପାଇଁ ଚିନ୍ତା ବଢ଼ିଛି। ଜେଲ୍ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡ କରି ଲକ୍ଷଣ ଥିବା ବ୍ୟକ୍ତିମାନଙ୍କର ଚିହ୍ନଟ ଚାଲିଛି। ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କୁ ସମସ୍ତ ଏସ୍ଓପି ପାଳନ କରିବା ପାଇଁ ଜେଲ୍ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜେଲ୍ ଡିଜି ସନ୍ତୋଷ ସୁବାଧାୟ। ଜେଲ୍ ଡିଜି ସନ୍ତୋଷ ସୁବାଧାୟ କହିଛନ୍ତି ଝାରପଡ଼ା ଜେଲ୍ ପାଇଁ ଜଣେ ସ୍ୱତନ୍ତ୍ର ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦିଆଯାଇଛି। ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ସେ ଅହରହ ଚିକିତ୍ସା କରିବେ। ରୋଗୀଙ୍କ ଅବସ୍ଥା ବିଗିଡ଼ିଲେ ସେମାନଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଜେଲ୍ ଉପରେ ଜିଲ୍ଲାପାଳ, ସିଡିଏମ୍ଓ ଓ ବିଏମ୍ସି କମିଶନର ନଜର ରଖିଛନ୍ତି। ଗୃହ ସ୍ୱାସ୍ଥ୍ୟ ଓ ମାନବାଧିକାର କମିଶନଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ କାର୍ଯ୍ୟ ହେଉଛି। ଜେଲ୍ରେ ଆବଶ୍ୟକୀୟ କିଟ୍ ଓ ଔଷଧ ମହଜୁଦ ରଖିବା ପାଇଁ କୁହାଯାଇଛି। ଓଡ଼ିଶାର ଯିଏ ସର୍ବମୋଟ ଯିଏ 87 ଜେଲ୍ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ସମ୍ପୃକ୍ତ 87 ଜେଲ୍ର ସୁପରିଟେଣ୍ଡେଣ୍ଟ ମାନଙ୍କୁ ରେଗୁଲାରଲି ଆମେ ଆଡ଼ଭାଇସ୍ ଦେଉଛୁ ଏବଂ ସରକାରଙ୍କର ଯେତେ ଅଛି ଏସ୍ଓପି ଅଛି ତାକୁ ଅନୁପାଳନ କରିବା ପାଇଁ ଆମକୁ ବାରମ୍ବାର ନିର୍ଦ୍ଦେଶ ଦିଆହେଉଛି। ପ୍ରତ୍ୟେକ ଜିଲ୍ଲାରେ ଆମେ ଏଠି ତାକୁ ରିଭ୍ୟୁ କରୁଛୁ। ଯେଉଁ ଯେଉଁଠି ପୋଜିସନ୍ ଖରାପ ରହୁଛି କିମ୍ବା ଟିକିଏ ସନ୍ଦିଗ୍ଧ ରହୁଛି କିମ୍ବା ସମ୍ଭାବ୍ୟ ଅସୁବିଧା ଆଡ଼କୁ ଗତି କରୁଛୁ ଆମେ ଫିଲ୍ କରୁଛୁ ସେଠି କହୁଛି ଆମେ ତାକୁ ଆବଶ୍ୟକ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଉଛୁ ବା କିଛି ଲୋକଙ୍କୁ ଆମେ ସିଫ୍ଟ କରୁଛୁ। ସିରିୟସ୍ଲି ପେସେଣ୍ଟମାନଙ୍କୁ ମଧ୍ୟ ଆମେ କୋଭିଡ୍ ହସ୍ପିଟାଲକୁ ସିଫ୍ଟ କରୁଛୁ। ପରଦିନ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ମଧ୍ୟ ସେମିତି ଲକ୍ଷଣ ଥିବା ଆଜି 195 ଲୋକଙ୍କର ଆଜି ସ୍ପେଶାଲ୍ କୋଭିଡ୍ ଟେଷ୍ଟ କରାଯାଇଥିଲା ବିଏମ୍ସି ତରଫରୁ। ବିଏମ୍ସିଙ୍କର ଟିମ୍ଙ୍କ ରିପୋର୍ଟଟା ଆମେ ଗତକାଲି ପାଇଲୁ। ସେଥିରେ ଆମେ ପାଇଲୁ ଯେ 96 ଜଣେ ଅନ୍ତେବାସୀ ବା ପ୍ରିଜନର୍ସଙ୍କର କୋଭିଡ୍ ପଜିଟିଭ୍ ରିପୋର୍ଟ ଆସିଛି। ତେଣୁ ସେ ରିପୋର୍ଟ ପାଇଲା ପରେ ତୁରନ୍ତ ସେ 96 ଜଣଙ୍କୁ ସିଗ୍ରିଗେଟ୍ କରିକି ଆଇସୋଲେଟେଡ୍ ୱାର୍ଡ ରଖାହୋଇଛି ଯେଉଁଠିକି ଅନ୍ୟ ପ୍ରିଜନର୍ମାନଙ୍କୁ ଛଡ଼ାଯାଉନି। ରାଜ୍ୟରେ ଥିବା ମୋଟ 87 ଜେଲ୍ ଉପରେ ନଜର ରଖିଛି ଜେଲ୍ ବିଭାଗ। ଜେଲ୍ ସୁପରିଟେଣ୍ଡେଣ୍ଟମାନଙ୍କ ସହ ମଧ୍ୟ ସବୁଦିନ ଆଲୋଚନା ହେଉଛି। କୋଭିଡ୍ ରୋଗୀଙ୍କୁ ଜେଲ୍ରେ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଛି। ଗୁରୁତର ରୋଗୀଙ୍କୁ ପୋଲିସ ଏସ୍କର୍ଟରେ କୋଭିଡ୍ ମେଡିକାଲ ପଠାଯାଉଛି। ଝାରପଡ଼ା ଜେଲ୍ରେ ବହୁ ମାତ୍ରାରେ କରୋନା ରୋଗୀ ଚିହ୍ନଟ ପରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ବୋଲି କହିଛନ୍ତି ଜେଲ୍ ବିଭାଗ ଡିଜି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।